ଭୁଶୁଣି ଗଲାଣି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି। ରାଜ୍ୟ ସରକାରଙ୍କ ସାବତ ପୁଅ ସାଜିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଦୀର୍ଘ 21 ବର୍ଷର ବିଜେଡି ଶାସନରେ କେବଳ ଅବହେଳାର ଶିକାର ହୋଇଛି ପଶ୍ଚିମ ଓଡ଼ିଶା। ସାମ୍ବାଦିକ ସମ୍ମିଳନୀ କରି କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଅଭିଯୋଗ ନମ୍ବର 1, କୋଭିଡର ଦ୍ୱିତୀୟ ଲହରରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିଲା, କିନ୍ତୁ ସରକାର ସବୁବେଳେ କେବଳ ପ୍ରସ୍ତୁତ ଅଛନ୍ତି ବୋଲି କହୁଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପିଏଚ୍ସି ଏବଂ ସିଏସ୍ସିରେ ଶିଶୁରୋଗ ବିଶେଷଜ୍ଞ ନାହାନ୍ତି। ଅଭିଯୋଗ ନମ୍ବର 2, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଜିଲ୍ଲାବାସୀଙ୍କୁ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି। ଅଭିଯୋଗ ନମ୍ବର 3, ଭୀମସାର ମେଡିକାଲ କଲେଜ ନିର୍ଦ୍ଦେଶକଙ୍କୁ ସରକାର ଅଟୋନୋମି ଦେବାର ପ୍ରତିଶ୍ରୁତି କେବଳ ଘୋଷଣାରେ ସୀମିତ। ଭୀମସାର ପାଇଁ ରାଜ୍ୟ ସରକାର ବଜେଟ୍ରେ କୌଣସି ବ୍ୟବସ୍ଥା କରିନାହାନ୍ତି। ଅଭିଯୋଗ ନମ୍ବର 4, ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ରୋଗୀ ଅଧିକ ଥିବାବେଳେ ଭୀମସାରର କ୍ୟାନ୍ସର ଚିକିତ୍ସା ବିଭାଗ ଜର୍ଜରିତ ଅବସ୍ଥାରେ ପଡ଼ି ରହିଛି। ହାର୍ଟ ସର୍ଜରୀ ପାଇଁ ବ୍ୟବସ୍ଥା ନାହିଁ, ହସ୍ପିଟାଲରେ ମାତ୍ର 20 ଆଇସିୟୁ ବେଡ୍ ରହିଛି। ଅଭିଯୋଗ ନମ୍ବର 5, କୋଭିଡ ଦ୍ୱିତୀୟ ଲହରରେ ପଶ୍ଚିମ ଓଡ଼ିଶା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଭୀମସାର ପାଇଁ ଗୋଟିଏ ବି ଇକ୍ମୋ ମେସିନ୍ ନ ଆଣି ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ପଶ୍ଚିମ ଓଡ଼ିଶା ଆମେ ସାବତ ପୁଅ ହେଲୁ, ଆଉ ସାବତ ପୁଅ ହିସାବରେ ଆମେ ଆନ୍ଦୋଳନ କରୁଛୁ, ଆଗାମୀ ଦିନରେ ବି ଆନ୍ଦୋଳନ କରିବୁ। ଆପଣମାନେ ଦେଖିଥିବେ ଚାଷୀମାନଙ୍କର ସମସ୍ୟା ନେଇ ଯେଉଁ ପ୍ରକାର ଦୁର୍ବାର ଆନ୍ଦୋଳନ ହୋଇଥିଲା, ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ହେବ। ତାହେଲେ ଦୁର୍ଭାଗ୍ୟର କଥା ଯେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥମନ୍ତ୍ରୀ, କିନ୍ତୁ ସେଥିରେ ଭୀମସାର ପାଇଁ କୌଣସି ପ୍ରକାର ବଜେଟ୍ର ବ୍ୟବସ୍ଥା ନାହିଁ। ଆଜି ଯଦି ପଶ୍ଚିମ ଓଡ଼ିଶାର ଲୋକ କୌଣସି ପ୍ରକାର କଟକରେ 1000 କୋଟି ଉର୍ଦ୍ଧ ଅର୍ଥ ଦେଇକରି ଏମ୍ସ ପ୍ଲସ୍ କରିବା ଚିନ୍ତା କରୁଛନ୍ତି, ବଜେଟ୍ରେ ରଖିଛନ୍ତି, କିନ୍ତୁ ଭୀମସାର ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ। ଏଇଟା ପଶ୍ଚିମ ଓଡ଼ିଶାବାସୀ ପାଇଁ ନବୀନ ସରକାରର ଏଭଳି ମନୋଭାବ ତାର ପ୍ରମାଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ଜୁଲାଇ 28 ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଏହାସହ ଭୀମସାର ମେଡିକାଲ କଲେଜରେ କାହିଁକି ଇକ୍ମୋ ମେସିନ୍ ନ ଲଗାଯିବା ପ୍ରତିବାଦରେ ଅଗଷ୍ଟ 2 ତାରିଖରେ ସମ୍ବଲପୁର RDC ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ବିଶେଷଜ୍ଞମାନେ କହୁଛନ୍ତି ତୃତୀୟ ଲହରୀ ଆସିଲେ ବିଶେଷ ଭାବରେ ଛୋଟ ଛୁଆମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆଜି କ'ଣ CFC PFCରେ ଆପଣ ଡେଡିକେଟେଡ୍ ଚାଇଲ୍ଡ ମାନଙ୍କ ପାଇଁ କୌଣସି ବ୍ୟବସ୍ଥା କଲେନି କି ନାହିଁ? ଏବଂ ବୁର୍ଲା ମେଡିକାଲ କଲେଜରେ ଭୀମସାରରେ ମଧ୍ୟ RT-PCR ଟେଷ୍ଟର କ୍ଷମତା ଆଜି ମଧ୍ୟ ବଢ଼ିନାହିଁ। ଏ ପ୍ରକାର ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଚରମ ଅବହେଳା କରାଯାଇଛି, ଏବଂ ବିଶେଷ କରି ଯେତେବେଳେ ଏବେ ଏକ୍ମୋ ମେସିନ୍ ଆସିଛି, ଏକ୍ମୋ ମେସିନ୍କୁ କେବଳ କଟକ ବଡ଼ ମେଡିକାଲରେ 9ଟି ଯାକ ମେସିନ୍ ଅବସ୍ଥାପିତ କରାଯିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ରାଜ୍ୟ ସରକାରଙ୍କର ସାବତ ପୁଅ ଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ଏ ବ୍ୟବହାରକୁ କେବେ ବି ପଶ୍ଚିମ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। କୋଭିଡ ଦ୍ୱିତୀୟ ଲହର ସଂକ୍ରମଣ ପ୍ରଥମେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବ୍ୟାପିଥିଲା, ଆଉ ସ୍ୱାସ୍ଥ୍ୟ ସେବାର ଦୁର୍ବିଷହ ସ୍ଥିତି ପାଇଁ ଅଞ୍ଚଳବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। ତେବେ ଏହାରି ଭିତରେ କୋଭିଡ ତୃତୀୟ ଲହର ଆସିବା ନେଇ ଆଶଙ୍କା କରାଗଲାଣି, ତେଣୁ ଆଗାମୀ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।